So finally YouTube payment ରୁ freeze ଯାଉଛି। ଏଟା ଆପଣଙ୍କର 2 ବର୍ଷ ୱାରେଣ୍ଟି 3 ଷ୍ଟାର ରେଟିଂ 46 ସିଟର ତଳେ ଷ୍ଟାଣ୍ଡ ରହିବ Samsung ବ୍ରାଣ୍ଡ ରହୁଛି। ଏଟା ଗୋଟେ ଫୁଲ ପେଡ୍ ସିଷ୍ଟମ ଅଛି, ପଛ କ୍ଲିନ୍ ପେଡ୍ ସିଷ୍ଟମ ରହିବ। ଆଜ୍ଞା ପ୍ଲସ ଏଟା ଆପଣଙ୍କର 1 ଲିଟର ବୋତଲ 1 ଲିଟର ବୋତଲ ଅଲଗା ସେପାରେଟ ଷ୍ଟଫିଂ ଗ୍ଲାସ ଅଛି। 1 2 3 4 5 ଟା ଷ୍ଟଫିଂ ଗ୍ଲାସ ରହୁଛି। ଆଚ୍ଛା ଆମେ ଦେଖୁଛୁ ଏଲିଟ୍ ଲାଇଟ୍ ଲାଗି ଯେଟା ଇଲେକ୍ଟ୍ରିକାଲ କନଜ୍ୟୁମ ବି କମ ରହୁଛି। ଆଚ୍ଛା ତା ସହିତ ଗୋଟେ ଆଇସ୍ ବକ୍ସ ଗୋଟେ ରହୁଛି, ଆଇସ୍ ଜୋନ୍ ରହୁଛି। ଏଟା ଆପଣ ମିନିମମ ଟେମ୍ପରେଚର କୁ 1 ରୁ 6 ଗୁଣ ବଢେଇ କରି କମେଇ ପାରିବେ। ଏଟା ଡିଫ୍ରୋଷ୍ଟ ଷ୍ଟଫିଂ ରହୁଛି। ଏଟା ଗ୍ୟାସ୍କେଟ୍ ସିଷ୍ଟମ, ଏଟା ଲକିଂ ସିଷ୍ଟମ ବି ରହୁଛି, ଯୋଉଟା କି ଆପଣ ଡିଟେଚର କାଢିକି ବି ଲକ୍ ସିଷ୍ଟମ କରିପାରିବେ। ଆଚ୍ଛା ଆଚ୍ଛା ଆଉ ତା ସହିତ ସବୁ ଇଲେକ୍ଟ୍ରିକାଲ କନଜ୍ୟୁମ ବି କମ ରହୁଛି, ଯୋଉଟା କି ଆପଣ ଫ୍ରି ସିଷ୍ଟମ ରେ ଆପଣଙ୍କର 170 per unit per year ରହୁଛି। ଆଚ୍ଛା ଆପଣ ଇଲେକ୍ଟ୍ରିକ ମାସକୁ 70 ଟଙ୍କା 60 ଭିତରେ ଆସିଯିବ। ତ ଇଏ ପ୍ରାଇସ୍ ବହୁତ ବେଷ୍ଟ ପ୍ରାଇସ୍ ରହିବ। ଆଫ୍ଟର ସେଲ୍ ପରେ 400 ରହିବ। ଆପଣ ବେଷ୍ଟ ଆସନ୍ତୁ, ଭଲ ପ୍ରାଇସ୍ ନିଅନ୍ତୁ। ସସ୍ପେନ୍ସ ହେଲା ସାଙ୍ଗମାନେ କେତେ ଟଙ୍କା ଆସିଛି ଫାଷ୍ଟ ୟୁଟ୍ୟୁବ